ଆଜିର ବିଷୟବସ୍ତୁ ହେଲା ଡିଜିଟାଲ ଡିଟକ୍ସ। ଏହା ଜାଣିବା ପୂର୍ବରୁ ପ୍ରଥମେ ବୁଝିବା ଡିଜିଟାଲ ମାନେ କ'ଣ। ଡିଜିଟାଲର ଅର୍ଥ ହେଲା ଆମେ ଯେଉଁ ବ୍ୟବହାର କରୁ ଲ୍ୟାପଟପ୍, କମ୍ପ୍ୟୁଟର, ଟିଭି, ମୋବାଇଲ ଫୋନ, ଟ୍ୟାବଲେଟ୍ ଏହିସବୁ। ଏବଂ ଟକ୍ସିସିଟି, ଆପଣମାନେ ଜାଣିଥିବେ ଟକ୍ସିସିଟି ଯେକୌଣସି ଜିନିଷ ବିଷ ପ୍ରକ୍ରିୟାକୁ ବୁଝାଯାଏ ବା ଯେଉଁଟା ଦେହ ପାଇଁ ଖରାପ ସେଇଟା ହେଲା ଟକ୍ସିକ୍। ଡିଟକ୍ସ କ'ଣ ନା ଟକ୍ସିସିଟିକୁ ବା ବିଷ ପ୍ରକ୍ରିୟାକୁ ଆମେ ଯଦି କମ୍ କରିବା ତାହାକୁ ଡିଟକ୍ସ କୁହାଯାଏ। ତେଣୁ ଆଜିର ବିଷୟବସ୍ତୁ ହେଲା ଡିଜିଟାଲ ଡିଟକ୍ସ। ଡିଜିଟାଲ ପ୍ଲାଟଫର୍ମ ବା ଡିଜିଟାଲ ଉପକରଣ ଗୁଡ଼ିକର ବ୍ୟବହାର ଦ୍ୱାରା ଆମେ ସୋସିଆଲ ମିଡ଼ିଆ ୟୁଜ୍ କରିକି ବିଭିନ୍ନ ପ୍ରକାର କୋର୍ସ କରିପାରୁଛେ, ଏକ୍ଜାମ ପାଇଁ ପ୍ରିପାରେସନ୍ କରିପାରୁଛେ, ପ୍ରିୟ ପରିଜନମାନଙ୍କ ସହିତ ନେଟୱାର୍କିଂ ବଢ଼ାଇ ପାରୁଛେ, ସେମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରିପାରୁଛେ ଏବଂ ନିଜେ ଲେଖିବା ପଢ଼ା କରି କିଛି କଣ୍ଟେଣ୍ଟ ବା ଆଇଡ଼ିଆ ସେୟାର କରିପାରୁଛେ। ଏସବୁ ହେଲା ଡିଜିଟାଲ ପ୍ଲାଟଫର୍ମର ଲାଭ ଗୁଡ଼ିକ। ଏବେ ଜାଣିବା ଡିଜିଟାଲ ପ୍ଲାଟଫର୍ମ ଆମ ପାଇଁ କେମିତି ଟକ୍ସିକ୍ ବା ଆମ ପାଇଁ ଅହିତକର। ଆମେ ଘରେ ମୋବାଇଲକୁ ଅନେଇ ରହିଥାଉ ବା କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ମେସେଜ ଆସିଲା କି କୌଣସି କଲ୍ ଆସିଲା କି ସାଙ୍ଗେ ସାଙ୍ଗେ ଆମମାନଙ୍କର ନଜର ଯାଉଥାଏ ବାରମ୍ବାର, ଯଦ୍ୱାରା ଆମର ଡିଷ୍ଟ୍ରାକ୍ସନ୍ ଆସିଯାଇଥାଏ କାମରୁ ବା କୌଣସି ରିଲେଟିଭ୍ ସହିତ ଆମେ କଥାବାର୍ତ୍ତା କଲା ସମୟରେ। ଛୋଟ ପିଲାମାନେ ସବୁବେଳେ ବ୍ୟସ୍ତ ରହନ୍ତି ମୋବାଇଲରେ, ମୋବାଇଲ ଗେମ୍ରେ ଏବଂ ତାଙ୍କର ଯାହା ମାଇଣ୍ଡ ଉପରେ ବା ମେଣ୍ଟାଲ ଡେଭଲପମେଣ୍ଟ ଉପରେ ପ୍ରେସର ଆସିଥାଏ। ରାତି ଅନିଦ୍ରା ରହିକି ଏଂଜାଇଟି, ଡିପ୍ରେସନର ବର୍ତ୍ତମାନ ଅନେକ ଲୋକ ଶିକାର ହେଉଛନ୍ତି ଡିଜିଟାଲ ପ୍ଲାଟଫର୍ମକୁ ୟୁଜ୍ କରିକି। ଡିଜିଟାଲ ପ୍ଲାଟଫର୍ମର ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ ହେଲା ସାଇବର ଠକେଇର ଚିନ୍ତା ଏବଂ ଆମର ପ୍ରାଇଭେସି ନ ରହିବା। ଅନେକ ଲୋକ ରାତି ଅନିଦ୍ରା ହେଇକି ତାଙ୍କର ଲାଷ୍ଟ କାମ ହିସାବରେ ସୋସିଆଲ ଆପ୍ସ ଗୁଡ଼ିକୁ ଚେକ୍ କରିଥାନ୍ତି। ଏଭଳି ସଂଖ୍ୟା ହେଉଛି ପ୍ରତି 8 ଜଣରେ ଜଣେ ବ୍ୟକ୍ତି, ଯେଉଁଗୁଡ଼ାକ କି ଅନେକ ଗୁରୁତର ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ ଆମମାନଙ୍କ ଭିତରେ। ବର୍ତ୍ତମାନ ମଣିଷ ସମାଜର ଅବସ୍ଥା ଏଭଳି ଯେ ଡିଜିଟାଲ ପ୍ଲାଟଫର୍ମ ମଣିଷ ସମାଜକୁ କଣ୍ଟ୍ରୋଲ କରୁଛି। ମଣିଷ ସମାଜ ଡିଜିଟାଲ ମିଡ଼ିଆ ବା ଡିଜିଟାଲ ପ୍ଲାଟଫର୍ମର ଇସାରାରେ ନାଚୁଛି। ଫୋନ୍ ଏଡିକ୍ସନରୁ ଆମେ କେମିତି ବଞ୍ଚିପାରିବା, ତା'ର ଉପାୟ ଗୁଡ଼ିକ କ'ଣ ରହିଛି ଆସନ୍ତୁ ଜାଣିବା। ଫୋନ୍କୁ ଆମର ଶୋଇବା ବେଡ୍ ପାଖରେ ଚାର୍ଜରେ ବସାଇବା ନାହିଁ। ଯଦି ଏପରି କରୁଛେ ବାରମ୍ବାର ଆମମାନଙ୍କର ହାତ ଫୋନ୍ ଆଡ଼କୁ ଯାଇଥାଏ। ଯଦି ଶୋଇକି ଉଠିବା ପାଇଁ ଆମକୁ ଆଲାର୍ମର ଦରକାର ପଡ଼ୁଛି ତେବେ ଆମେ ଅନ୍ୟ ବ୍ୟବସ୍ଥା କରିକି ଆଲାର୍ମ ୟୁଜ୍ କରିପାରିବା ମୋବାଇଲ ବଦଳରେ। ତୃତୀୟରେ ଆମେ ଫୋନ୍ର ଅନନେସେସରି ନୋଟିଫିକେସନ୍ ଗୁଡ଼ିକୁ ଅଫ୍ କରିକି ରଖିବା ଏବଂ ଚତୁର୍ଥ କଥା ହେଲା ଅନନେସେସରି ଯେଉଁଗୁଡ଼ାକ ଆମର ଦରକାର ନାହିଁ ସେଭଳି ଆପ୍ଲିକେସନ୍ ଗୁଡ଼ିକୁ ଡିଲିଟ୍ କରିଦେବା ଏବଂ ଅନଇନଷ୍ଟଲ୍ କରିଦେବା। ଆମେ ଯେବେ କଥା ହେବା ପାଇଁ ଫୋନ୍ ରିସିଭ୍ କରୁଛେ ସେହି ସମୟରେ ଅନନେସେସରି ଏପଟ ସେପଟ ନ ଗପିକି କଥା ସରିଲା ପରେ ଫୋନ୍କୁ ସାଇଟ୍ କରିକି ରଖିଦେବା କଥା। ସପ୍ତାହକୁ ଗୋଟିଏ ଦିନ ଫୋନ୍ ଫ୍ରି ଡେର ସେଲିବ୍ରେସନ୍ କରିବା ବା ଅନୁସରଣ କରିବା, ଫୋନ୍ ଫ୍ରି ଡେ ପାଳନ କରିବା। ଯଦି ଘରଠୁ ପାଖ ଜାଗାକୁ ଯିବାର ଥିଲେ ମୋବାଇଲକୁ ନ ନେଇକି ଘରେ ଛାଡ଼ି ଦେଇକି ଯିବା, ତାହେଲେ ଯାଇକି ଆମେ ଫୋନ୍ ଆଡିକ୍ସନରୁ କିଛି ମାତ୍ରାରେ ବଞ୍ଚିପାରିବା। ଯଦି ଆପଣମାନଙ୍କୁ ଲାଗୁଛି ଆପଣ ଡିଜିଟାଲ ଟକ୍ସିସିଟିର ଶିକାର ହେଉଛନ୍ତି ତେବେ ଡିଜିଟାଲ ଡିଟକ୍ସ ଚ୍ୟାଲେଞ୍ଜ ବା ଡିଜିଟାଲ ଡିଟକ୍ସ ଗୋଟିଏ ପ୍ରୋଗ୍ରାମ 7 ଦିନିଆ ଆପଣ ରିଜଲ୍ୟୁସନ୍ ନେଇପାରିବେ। ପ୍ରଥମ ଦିନ ଯେତେ ବି ଗ୍ୟାଜେଟ୍ ଅଛି ଘରେ ତାକୁ ସୁଇଚ୍ ଅଫ୍ କରିକି ରଖିଦେବେ, ଯଥା ମୋବାଇଲ ଫୋନ୍, ଟିଭି ଏବଂ ଲ୍ୟାପଟପ୍, ଟ୍ୟାବଲେଟ୍ ଆଦି ଅଫ୍ କରିକି ଗୋଟିଏ ଦିନ ପାଇଁ ପ୍ରଥମ ଦିନ ରଖିଦେବା। ଦ୍ୱିତୀୟ ଦିନର ଚ୍ୟାଲେଞ୍ଜ ବା ରିଜଲ୍ୟୁସନ୍ ହେଲା ଫୋନ୍କୁ ଛାଡ଼ି ଦେଇ ଆମେ ନେଚର ବା ପ୍ରକୃତି ସହିତ ଗୋଟିଏ ଦିନ ବିତେଇବା। ଆମ ପାଖ ଆଖରେ ଥିବା ଝରଣା, ଜଙ୍ଗଲ ବା ନଦୀ ଯାଇକି ଗୋଟିଏ ଦିନ ସ୍ପେଣ୍ଡ କରିବା। ତୃତୀୟ ଦିନ ସ୍କ୍ରିନ୍ ଫ୍ରି ଇଭିନିଂ ମନେଇବା, ଅର୍ଥାତ ସେହି ତୃତୀୟ ଦିନ ଇଭିନିଂରେ କୌଣସି ପ୍ରକାର ଲ୍ୟାପଟପ୍, ମୋବାଇଲ, ଟିଭି, କମ୍ପ୍ୟୁଟର ଆଦି ୟୁଜ୍ କରିବା ନାହିଁ। ଡେ 4 ବା ଚତୁର୍ଥ ଦିନ ପୁରା ଗୋଟିଏ ଦିନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଆମକୁ ନିଜକୁ ନିଜେ ଦୂରେଇ ରଖିବା
अर्थात समस्त सोशल मीडिया आमे ऑफ करिके रखिदेबा। डे 5 बा पंचम दिन आमे सेपरेट डिजिटल स्पेस आम घरे गोटे तैयारी करी रखिबा एवं अननेसेसरी जो डिजिटल मटेरियल गुड़ाक अच्छी ताकू हटई देवा घर। षष्ठ दिन आमर स्क्रीन टाइम को किसी लिमिटेड व्यवहार करिबा, जेतिकी दरकार सेतिकी व्यवहार कर सारला परे आमर डिजिटल जिनस गुड़ा को अलगा रखिदेवा। डे 7 बा सप्तम दिन डिजिटल फ्री मॉर्निंग निज पाई निजे क्रिएट करिबा, अर्थात सप्तम दिन सकाळ उठिबा समय आम पाई स्क्रीन फ्री टाइम हेबा कथा बा स्क्रीन फ्री मॉर्निंग हेबा कथा। अर्थात आमे उठिला समय रे सकाळु मोबाइल टीवी लैपटॉप आदि न देखिबा। आपण माने आज जानिले डिजिटल डिटॉक्स बाबद रे आमर गोटे छोट प्रयास थिला आपण मानकु बुझेइबा पई डिजिटल टॉक्सिसिटी कोन एवं तार लाभ क्षति कोन अछि। आमर प्रयास आपण मानक पई जेमिति डिजिटल प्लेटफॉर्म रो कंट्रोल रे आमे माने न रहू, बरं डिजिटल प्लेटफॉर्म डिजिटल सोशल मीडिया आम कंट्रोल रे रहू एवं आमे डिजिटल टॉक्सिसिटी रु निजको निजे बंचेई रखिपारू। यह ही थिला आजिर प्रयास।